ବନ୍ଧୁ କ'ଣ ସବୁଠାରୁ ବଡ଼ ଖୁସି ଖବର ଦେଖିପାରୁଥିବେ OSSSC ୱେବସାଇଟରେ ଏଇଟା ଅଛି, ହରି ରେଭିନ୍ୟୁ ଇନ୍ସପେକ୍ଟର ରେଜିଷ୍ଟ୍ରେସନ୍ ଏକ୍ସଟେଣ୍ଡ ଅପ୍ ଟୁ 26 ଜୁଲାଇ 2021। ଅତଏବ RI ରିକ୍ୱାରମେଣ୍ଟ ପାଇଁ ଯେଉଁ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ 23/7/2021 ଥିଲା, ତାକୁ ଏକ୍ସଟେଣ୍ଡ କରି ଦିଆହେଇଛି। ତାର ଲାଷ୍ଟ ଡେଟ୍ ଅଛି 26/7/2021। ଏବେ ସାଇଟ୍ ବି ଚାଲୁଛି, ଯେଉଁମାନେ ଆପ୍ଲାଏ କରିନ ଲାଷ୍ଟ ଡେଟ୍କୁ ଆଉ ୱେଟ୍ କର ନାହିଁ, ଆଜିଠାରୁ ହିଁ ଆପ୍ଲାଏ କରିଦିଅ। ତ ବଡ଼ ଖୁସି ଖବର, ସମସ୍ତଙ୍କୁ ଜଣାଇକି ବହୁତ ଖୁସି ଲାଗୁଛି। ସାଙ୍ଗମାନଙ୍କ ସହ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କର।